ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଫ୍ରେଶ ମର୍ଣ୍ଣିଂରୁ ଗୋଟେ ଫ୍ରେଶ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଆଜିର ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ତ ଫ୍ରେଣ୍ଡସ୍ ମାନେ ହେଲା ଶେଷ ରଜ, ରଜ ଅଲରେଡ଼ି ସରିଯିବ। କେମିତି ଦୁଇ ଦିନ ରଜ ପଳେଇଗଲା ଜଣା ବି ପଡ଼ିଲା ନା, ପହିଲି ରଜ ମଝି ରଜ ସରିଗଲା, ଆଜି ତ ଶେଷ ରଜ, କାଲି ଆସନ୍ତାକାଲି ହେଉଛି ବସୁମତୀ ସ୍ନାନ। ତ ଫ୍ରେଣ୍ଡସ୍ ମାନେ ପୁଣି ଆଉ ଗୋଟେ ବର୍ଷ ପରେ ପୁଣି ରଜ ଆସିବ। ରଜ ତ ଗୋଟେ ବଡ଼ ପର୍ବ ଆଉ ସରିଯାଉଛି, ସେଥିପାଇଁ ମନ ବି ଟିକେ ଦୁଃଖ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ ତାହେଲେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଭଲ ପାଇବା ବିନା ମୁଁ କିଛି ନୁହଁ। ଫ୍ରେଣ୍ଡସ୍ ମାନେ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ସବୁବେଳେ ଯେମିତି ଅଛି, ଆପଣମାନେ ସେମିତି ଅଛନ୍ତୁ। ତ ଫ୍ରେଣ୍ଡସ୍ ମାନେ ଆଉ ତ ହେଲା ଶୁକ୍ରବାର, ଆଉ ଶୁକ୍ରବାର ରଜଟା କେମିତି କ'ଣ ମୁଁ ପାଳନ କରିବି, କେମିତି କ'ଣ କରିବି, ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ ଆଜି କିନ୍ତୁ ଟିକେ ମନ ବି ଦୁଃଖ, କାହିଁକିନା ଗୁଗୁଲ୍ ନାନୀଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କ ଦେହ ଟିକେ ସକାଳୁ ଖରାପ ହୋଇଛି, ତାଙ୍କ ଟିକେ ଅଗ୍ରାବାତ ଟାଇପ୍ର ଦେହ ସାରା ଫଳି ଯାଉଛି। ସେ ବର୍ତ୍ତମାନ ଗାଧୋଇବା ଦେଇକି ବି କିଛି ଲଗେଇ ନାହାନ୍ତି, ଡ୍ରେସ୍ ଟିକେ ବି ପିନ୍ଧୁନଥିଲେ, କାରଣ ଦେହ ସାରା ପୁରା ଫଳି ଯାଇଥିଲା। ବର୍ତ୍ତମାନ ଟିକେ ତାକୁ ଡମିକୁଲ୍ ପାଉଡ଼ର ଟିକେ ପକାଇବାର ଟିକେ କମିଯାଇଛି, ଆଉ ଟିକେ ଏବେ ସେ ବର୍ତ୍ତମାନ କପଡ଼ା ପିନ୍ଧିଲେ, ପୁରା ହାଲକା କପଡ଼ା ଗୋଟେ ପିନ୍ଧିଲେ। ସେ ତ ଫ୍ରେଣ୍ଡସ୍ ମାନେ ପିନ୍ଧନ୍ତିନି, ସବୁବେଳେ ହାଲକା କପଡ଼ା ପିନ୍ଧନ୍ତି, ତାଙ୍କ ଟିକେ ଏମିତି ଅଗ୍ରାବାତ ହୁଏ ମଝିରେ ମଝିରେ। ସାଙ୍ଗମାନେ ଚାଲନ୍ତୁ ଆଜି ଶୁକ୍ରବାର, ଆଉ ସବୁ କ'ଣ ହେବ, ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ଆଜି ଦିନଟି ମୋର କେମିତି କଟିବ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଆଗକୁ ଆଗକୁ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଆଗକୁ ସବୁ କ'ଣ ହେଉଛି ଦେଖିବା। ଚାଲନ୍ତୁ କିଚେନ୍କୁ, କିଚେନ୍ରେ କ'ଣ କରୁଛୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ ଆଜି ପଖାଳ ଟିକେ ଖିଆ ହେବ, କାହିଁକିନା ଦୁଇ ଦିନ ହେଲାଣି ତ ଆମର ପିଠା ଖିଆ ହେଉଥିଲା, କହିଲି ରଜ ମଝି ରଜରେ। ଆଉ ଦେଖନ୍ତୁ ପଖାଳ ପାଇଁ ପନିପରି ଆଳୁ ଭାବିଦେଇଛି ସାଙ୍ଗମାନେ, ଆମକୁ ପନିପରି ଆଳୁ ଭଜିବା, ଆଉ ଇଏ ହେଲା ଅଣ୍ଡା ଭୁଜିଆ। ଦେଖନ୍ତୁ ପିଲାଙ୍କୁ ଅଲରେଡ଼ି ଭାତ ବଢ଼ା ହେଇଛି, କାରଣ ସାଙ୍ଗମାନେ ଦୁଇ ଦିନ ହେଲାଣି ପିଠା ଖାଉଥିଲେ, ଆଉ ଦୁଇ ପଖାଳ ଦେଇଦିଆ ହେବ। ତ ସେଠି ଆମର ବାବୁ ଖାଇଲେଣି ପଖାଳ। ତ ସାଙ୍ଗମାନେ ବୋଉ ଆମର ଏଠି ଚୁଲି ଲଗେଇଲେଣି, ଭାତ ହାଣ୍ଡି ବସେଇ ଦେଲେଣି, ଆଉ ଗରମ ତ ଭୀଷଣ ହେଉଛି। ବୋଉ ଗରମଟା କେମିତି ହେଉଛି? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ବୋଉ ପୁରା ଝାଳରେ ଗାଧୋଇଛନ୍ତି, ମୁଁ ମଧ୍ୟ ଝାଳରେ ବୁଡ଼ି ଯାଉଛି, ଟିକେ କ'ଣ କଲାବେଳକୁ ଝାଳ ଗରମ, ଏଠି କୁଟା ଜାଳୁଛନ୍ତି ବୋଉ, ଭାତ ହାଣ୍ଡି ବସେଇଲେଣି, ଆଉ ତାପରେ ପୁଣି କ'ଣ ରୋଷେଇ ହେବ ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ ବହୁତ, ବର୍ତ୍ତମାନ ମୁଁ ତାଙ୍କ ହାଣ୍ଡି ସଜାଡ଼ିକି ଦେଇଦେଇଥିଲି, ବହୁତ ଚୁଲି ଲଗେଇଲେଣି, ଆଉ ବର୍ତ୍ତମାନ ମୁଁ କିଚେନ୍କୁ ପୁଣି ରିଟର୍ନ କଲି, କାହିଁକିନା ପିଲାଙ୍କୁ ଖାଇବାକୁ ଦେଉଛି, ବାବୁ ଅଲରେଡ଼ି ଖାଇଲେଣି, ଆଉ କାହ୍ନା ବର୍ତ୍ତମାନ ଖାଇବେ, କାହ୍ନାଙ୍କ ପାଇଁ ବାଡ଼ୁଛି, ଏଠି ଅଲରେଡ଼ି ପିଲାଙ୍କ ପାଇଁ ହାତ ବଢ଼ା ହେଇଯାଇଛି। ସାଙ୍ଗମାନେ ସେଇ କୁନ୍ଦୁରି ଆଳୁ ଭଜିଆ ଆଉ ଅଣ୍ଡା ଭୁଜିଆ ଲଗେଇକିରି କାହ୍ନା ଭାଇ ଆମର ବର୍ତ୍ତମାନ ଖାଇବେ। ଦେଖନ୍ତୁ କାହ୍ନା ଭାଇଙ୍କ ପାଇଁ ଭାତ ନେଇକି ଥୋଇଦେଲି, ବର୍ତ୍ତମାନ ପୁଣି ଓମ୍କୁ ଖାଇବାକୁ ଟିକେ ଦେବି, ସେ ତାଙ୍କ ତିନି ଭାଇ ଖାଇବେ। ସାଙ୍ଗମାନେ ଗୁଗୁଲ୍ ଜାଣିଙ୍କ ତ ଦେହ ଭଲ ନାହିଁ, ସେ ଖାଇବେନି ବର୍ତ୍ତମାନ, ସେ ଶୋଇଛନ୍ତି। ତ ଫ୍ରେଣ୍ଡସ୍ ମାନେ ପଖାଳ ଭାତ, କୁନ୍ଦୁରି ଆଳୁ ଭଜିଆ, ଅଣ୍ଡା ଭୁଜିଆ, ତିନି ଭାଇ ବସି ତାଙ୍କର ଖାଇବେ ବର୍ତ୍ତମାନ, କାହ୍ନା ଓମ୍ ବାବୁ। ବାବୁ ତ ଅଲରେଡ଼ି ଖାଇଲେଣି, ଧାନା ବି ଯାଇ ବସିଲେଣି, ଓମ୍ ବି ଆସି ବସିଲେଣି, ଚାଲନ୍ତୁ ଓମ୍ ଖାଇବାକୁ ଟିକେ ଦେଇଦେବା। ନା ଦେଖନ୍ତୁ ଗୁଗୁଲ୍ ଆଣି କେଉଁ ଭଳି ପଡ଼ିଛନ୍ତି, ତାଙ୍କର ଅଗ୍ରା ଭାତ ହେଇ ପୁରା ଦେହ ସାରା ନିଅ, ତାଙ୍କ ପାଇଁ ଗ୍ଲୁକୋଜ୍ ପାଣି ଟିକେ ଗୋଳେଇଛି, ପେଟ ଆଡ଼େ କ'ଣ ହେଉଛି, ନିଅ ପିଅ, ନିଅ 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 ପିଅ ତାଙ୍କର। ହଁ ଆଜି ରଜ ପୁରା ଗୁଗୁଲ୍ ଆଣିଙ୍କର ପୁରା ଗଲା, ନଷ୍ଟ ହେଇଗଲା ରଜ, ପିଦିଅ, ପେଟ କ'ଣ ହେଉଛି ବୋଲି କହୁଛନ୍ତି, ଆଡ଼େ ଦେହ ହାତ ପୁରା ଫଳି ଯାଇଥିଲା। ହଁ ନା ଦେଖନ୍ତୁ ତାଙ୍କ ମୁହଁ ପୁରା ଶୁଖି ଯାଇଛି ଗୁଗୁଲ୍ ଆଣି, ସିଏ କ'ଣ ପିଇଦେ ଏକା ଧୋଇ ଢକ ଢକ କରି ପିଇଦେବା। ଆଉ ତାଙ୍କ ମେକଅପ୍ ବକ୍ସ ସଜ ହେବ ବୋଲି ଦେଖନ୍ତୁ ସାଙ୍ଗମାନେ, ମୋ ଗୁଗୁଲିର ଏଇ ମେକଅପ୍ ବକ୍ସ, ତାର ଲିପଷ୍ଟିକ୍ ସବୁ ଏଇଠି ଫପାଡ଼ିଛନ୍ତି, ଦେଖନ୍ତୁ ସବୁ ଜିନିଷ ପକେଇଛନ୍ତି, କିନ୍ତୁ କିଛି ଆଉ ଲଗେଇ ନାହାନ୍ତି, ଦେହ ହାତ ପୁରା ଫଳିଗଲା, ସେ ସେଥିପାଇଁ ମୁଣ୍ଡ ବି କୁଣ୍ଡେଇ ନାହାନ୍ତି, ଦେଖନ୍ତୁ ସେମିତି ଶୋଇଥିଲେ, ପେଟ କ'ଣ ହେଉଛି ବୋଲି ଟିକେ ଗ୍ଲୁକୋଜ୍ ପାଣି ଦେଲି ପିଉଛନ୍ତି। ଚୁପ୍ କରି ଶୁଅ, ଟିକେ ଭଲ ଲାଗିଲେ ଖାଇବୁ ହେଲା, ପେଟ କମିଲେ ଖାଇବୁ। ସାଙ୍ଗମାନେ ଅଣ୍ଡା ତ ସିଏ ଭଲ ପାଆନ୍ତି ଆପଣମାନେ ଜାଣିଛନ୍ତି, ମୁଁ ତାକୁ ଆଜି ମନା କରୁଛି, ଏ ଆହୁରି ରହିଲା ପିଦି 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 ଏ ରହିଲା ପାଣି, ଅଣ୍ଡା ଖାଆନି, ତାର ତାଙ୍କର ଦିଦି ନା ମୁଁ ଅଣ୍ଡା ଖାଇବି, ମୁଁ ଅଜ୍ଞା ଭାତ ହେଇଛି, ଅଣ୍ଡା ଖାଇଲେ ପୁଣି ବେଶୀ ହେବ, ପୁଣି ଶୋଇଲେ ହେଇଛି। ସାଙ୍ଗମାନେ ଚାଲନ୍ତୁ ମୁଁ ବି ରୋଷେଇ କରିବି, ଖରା ଗରମ ଦେଖନ୍ତୁ ଫ୍ୟାନ୍ସ ମାନେ ଆଜି ପୁରା ଜୋର ହେଲାଣି, ଆଜି ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି, ଓପରଟା ବି ଲଗେଇ ଦେଇଛି, ବୁଲାଣି ତାଙ୍କ ଶୋଇବେ। ମାନେ ବର୍ତ୍ତମାନ ପିଲାମାନେ ତ ସବୁ ଖାଇସାରିଲେଣି, ଆଉ ମୁଁ ବର୍ତ୍ତମାନ ପଖାଳ ଖାଇବାକୁ ବସିଛି, ଦେଖନ୍ତୁ ସାଙ୍ଗମାନେ ପଖାଳ, ମାଛ ଝାଲ, ଆଉ ସେଠି ହେଲା କୁନ୍ଦୁରି ଆଳୁ ଭଜା, ଆଉ ପିଲାମାନଙ୍କ ପାଇଁ ଅଣ୍ଡା ଭୁଜିଆ କରିଥିଲି, ସେଥିରୁ କିଛି ଆଣିଛି। ସାଙ୍ଗମାନେ ଆଜି ତ ଶୁକ୍ରବାର, ଦେଇ ଖାଇବେନି ଆଇଁଷ, ତେଣୁକରି ମୁଁ ଏକୁଟିଆ ଖାଇ ବସିଛି। ସାଙ୍ଗମାନେ କେତେ ଜୋର ଗରମ ହେଉଛି ଦେଖନ୍ତୁ, ପୁରା ଗରମରେ ମୁଁ ସିଝିଗଲିନି,
ଆଜି ଶେଷ ରଜ ବହୁତ ଦିନ ହେଲା ରୋଷେଇ କରୁଥିଲି ଆଜି ମୁଁ ରୋଷେଇ କରିବି କାହିଁକି ଆଜି ମଟନ୍ ହେବ ମୁଁ ରୋଷେଇ କରିବି ଚାଲନ୍ତୁ ଦେଖନ୍ତୁ କେତେ ଜୋର ଗରମ ମୋର ସବୁ ଲେସି ଲାସି ହେଇଗଲାଣି ସବୁ ବୋଇଗଲାଣି ଦେଖନ୍ତୁ ମଟନ୍ ପାଇଁ ମୁଁ ଏଠି ହାଣ୍ଡି ଅଲରେଡ଼ି ବସେଇ ଦେଇଛି ଏଠି ଆଳୁ କାଟିଦେଇଛି ପିଆଜ ମସଲା ଟମାଟୋ ସବୁ ରେଡ଼ି କରିଦେଇଛି ମୁଁ ରୋଷେଇ କରିବା ଚାଲନ୍ତୁ ମଟନ୍ ଆଜି ଗରମ ମରିଯିବ ଭୀଷଣ ଗରମ ବହୁତ ଦୁଇ ଦିନ ହେଲା ଆମେ ରୋଷେଇ କରୁଛୁ ରଜ ପାଇଁ ବହୁ ମଟନ୍ ପାରିବିନି ଏବଂ ମୁଁ ଆଜି ଭଗବାନ ରୋଷେଇ କରୁଛି ଆଳୁକୁ କିଣିଛନ୍ତି ମୁଁ ଭାଜିବିନି ସେମିତି ଡାଇରେକ୍ଟ ପକେଇବି ଦେଖନ୍ତୁ କାଟି ଦେଇଛି ଅଲରେଡ଼ି ଆଳୁ ଆଜି ରଜ ସ୍ପେଶାଲ ମଟନ୍ ସାଙ୍ଗମାନେ ଏଇ ଯେଉଁ ଗରମ ହେଉଛି ଫାଷ୍ଟ୍ରକ୍ ହେଇଯିବ କ'ଣ କରିବା ଗ୍ୟାସ୍ କରି ମଟନ୍ ଟିକେ ଟାଇମ୍ ଲାଗିବ ଗ୍ୟାସ୍ରେ ହାଣ୍ଡିଟା ବସିଲେ ବହୁତ ଉଞ୍ଚା ହେଇଯିବ ସୁରୁଜି ନେଇ ଆସିବି ସେଥିପାଇଁ ମୁଁ ଅଲରେଡ଼ି ପିଆଜ ପୋଛି ଦେଇଛି ପୁଣି ଆଗକୁ କ'ଣ କରିବି ଆପଣ ସାଙ୍ଗମାନେ ଦେଖନ୍ତୁ ମାନେ ଏତେ ଜୋର ଗରମ ହେଉଛି ମୁଁ ଭିଡ଼ିଓ କରିବାକୁ ଭୁଲିଗଲି ମସଲା ଆମର ଅଲରେଡ଼ି ରେଡ଼ି ହେଇଯାଇଥିଲା ମଟନ୍ ଦେଖନ୍ତୁ ମଟନ୍ ପୁରା ପକେଇ ଦେଇଛି ତାହେଲେ ମଟନ୍ ପକେଇ ଦେଇଛି କଷିବି ଭଲ କି ସାଙ୍ଗମାନେ ମାନେ ଏତେ ଜୋରରେ ଗରମ ହେଉଛି ସାଙ୍ଗମାନେ ମୁଣ୍ଡ ପୁରା ଖରାପ ହେଇଯାଉଛି କେମିତି ରୋଷେଇ କରିକି ନେବି ଏଠି ଦେଖନ୍ତୁ ମୋର ଅଲରେଡ଼ି ମଟନ୍ ପକେଇ ଦେଇଛି ମସଲା ଅଲରେଡ଼ି ହେଇଯାଇଥିଲା ତାପରେ ଏଠି ଆଳୁ ରଖିଛି ମୁଁ ଆଳୁ ଟିକେ ପଛରେ ପକେଇବି ମାନେ ପ୍ରାୟ ବାରଣା କଷା ହେଇଗଲେ ଆଳୁ ପକେଇବି ଆଉ ଫ୍ରେଣ୍ଡସ୍ ମାନେ ମଟନ୍ ତରକାରୀ ରେଡ଼ି ହଉ ପୁଣି ଆପଣମାନଙ୍କ ସାଙ୍ଗରେ କଥା ସାଙ୍ଗମାନେ ଦେଖନ୍ତୁ କେତେ ଜୋର ଗରମ ହେଉଛି ମାନେ ପୁରା ଗରମରେ ହାଲତ ପୁରା ସାଙ୍ଗମାନେ ଦେଖନ୍ତୁ ଗରମ ପୁରା ସାଙ୍ଘାତିକ ଗରମ ହେଉଛି ଆଉ ମୋର ହାଲତ ପୁରା ଗରମରେ ପୁରା ଖରାପ ରୋଷେଇ କିନ୍ତୁ ଚାଲିଛି ଏଠି ଦେଖନ୍ତୁ ମଟନ୍ ବସିଛି ପ୍ରବଳରୁ ପ୍ରବଳ ଗରମ ହେଉଛି ଟିକେ ଗୋଳେଇ ଦେଉଛି ଘରକୁ ଦୌଡ଼ିକି ପଳେଇଯାଉଛି ଖୁଣ୍ଟି ଦୌଡ଼ିଗଲେ ଏଠି ରହି ହେଉନି ଏତେ ଜୋର ଗରମ ସାଙ୍ଗମାନେ ଦେଖନ୍ତୁ କେତେ ଜୋର ଖରାପ ଦେଖନ୍ତୁ ଦେଖନ୍ତୁ ଆଜି କେମିତିଆ ଖରା ଆଜି ପୁରା ତାତି ଯାଉଛି ଗୋଟେ ଚୁଲି ନିଆଁ ଦେଖନ୍ତୁ ଆମର ଦେଖନ୍ତୁ ସାଙ୍ଗମାନେ ମଟନ୍ ପୁରା 50% କଷା ହେଇଗଲାଣି ଦେଖନ୍ତୁ ଚାଲିଛି କଷା ଆଉ ଟିକିଏ କଷିଲେ ମୁଁ ଆଳୁ ପକେଇବି ସାଙ୍ଗମାନେ ଦେଖନ୍ତୁ ତାପରେ ବହୁତ ବଡ଼ ବଡ଼ ପିସ୍ କରିଦେଇଛି ସେ ଯେ କାଟିକି ଦେଇଛନ୍ତି ଯେମିତି କେଡ଼େ କେଡ଼େ ପିସ୍ ସେ ସିଝିବାକୁ ବହୁତ ଟାଇମ୍ ଲାଗିବ ଭଗାଡ଼ ହେବା ପିସ୍ ହେଇଯାଇଛି ବହୁତ ସମୟ ନେବ ଟିକିଏ କାଟି ଦେଇଥିଲେ ହେଇଥାନ୍ତା ସାଙ୍ଗମାନେ ମୁଁ କାଟିନି ଦେଖନ୍ତୁ କେତେ କେତେ ବଡ଼ ବଡ଼ ପିସ୍ ହେଇଛି ଚାଲନ୍ତୁ ଆଜି ରଜ ସ୍ପେଶାଲ ମଟନ୍ ଖାଇବା ମୋତେ ହେଇଯାଉ ଦେଖନ୍ତୁ ଭାଇ ଭଉଣୀ ଏଠି କ'ଣ ହେଉଛନ୍ତି ସେ ଗୁଗୁଲ ଦେହ ଭଲ ନାହିଁ ତା ସାଙ୍ଗରେ କାହ୍ନା ତାର ଲାଗିଛି ପଳେଇଯିବା ଆଉ ଦୁଇ ତିନି ଦିନ ପରେ ହଷ୍ଟେଲକୁ ସେ ତା ସାଙ୍ଗରେ ସବୁବେଳେ ଲାଗିଛି ସାଙ୍ଗମାନେ ଦେଖନ୍ତୁ କାହ୍ନା ଆଉ ଗୁଗୁଲି ଏଠି କ'ଣ ହେଉଛନ୍ତି ଦେଖନ୍ତୁ ସବୁ ଭାଇ ଭଉଣୀ ଏଗୁଡ଼ା ମାଡ଼ ଦେଖନ୍ତୁ ମୁଁ ବର୍ତ୍ତମାନ ଶିଖିବା ନାଗରେ ବସିଛି ମାନେ ଗରମ ହେଉଛି ମାନେ ଏଇ ଚୁଲି ପାଖକୁ ଦୌଡ଼ିକିରି ପଳେଇ ଆସୁଛି ଆଉ ଏଠି ଭାଇ ଭଉଣୀଙ୍କର ମାଟଗଳ ରୋଳା ଟିକେ ଦେଖନ୍ତୁ କ'ଣ ହେଉଛନ୍ତି କାହ୍ନା ଆଉ ଦୁଇ ଚାରି ଦିନରେ ପଳେଇଯିବ ସାଙ୍ଗମାନେ ସେମାନଙ୍କର 18 ତାରିଖରେ ହଷ୍ଟେଲ ଖୋଲିବ ପାଉଡର କାହିଁ ପକଉଛ ଆଖି ମୁହଁରେ ପଡ଼ିବ ଦେଖନ୍ତୁ ସାଙ୍ଗମାନେ ଗୁଗୁଲ ଜାଣି କେମିତି ପାଉଡର ଇଏ ଯେ ମୂର୍ଖ କାମ ଆଖିରେ ପଡ଼ିବ ପାଉଡର ଆମଠୁ ମାଇଲା ବୋଲି ତୁ ଆଖିରେ ପାଉଡର ପକେଇ ଲଉଛି ତୁ ତାମାନେ ଆଖିରେ ପାଉଡର ଦେଖନ୍ତୁ ସାଙ୍ଗମାନେ କି ମୂର୍ତ୍ତି ମୋର ଆମର ଦେଖନ୍ତୁ ପାଉଡର ନଷ୍ଟ କରନା ପାଉଡର ନଷ୍ଟ କରୁଛ ସାଙ୍ଗମାନେ ପ୍ରବଳ ମୋ ଚେହେରା ଦେଖନ୍ତୁ କ'ଣ ହେଇଗଲାଣି ଯାଉଛି ପଳେଇ ଆସୁଛି ମଟନ୍କୁ ପୁଣି ପଳେଇ ଆସୁଛି ଏଠି ଆସୁଛି ଫ୍ୟାନ୍ ପାଖରେ ବସିଛ ଫ୍ୟାନ୍ସ ମାନେ ଦେଖନ୍ତୁ ଫ୍ୟାନ୍ ପାଖରେ ବସିଛି ପୁଣି ଚୁଲି ପାଖରେ ଆସି ବସିଯାଇଛି ଦେଖନ୍ତୁ ବର୍ତ୍ତମାନ ମୋର ମଟନ୍ କଷା ପୁରା ରେଡ଼ି ହେଇଯାଇଛି
प्रथम गोटे पकईली मटन मसला पुणे गोटे पकईबि तर पानी टिके देबि पानी देकर बसईदे तर आराम से तर सीझे कहीं चूली आज जाल देवी से सीझे कहीं मटन पीस गुड़ा टे बड़ बड़ हो मैंने टाइम लगे सीझे आमर अलरेडी मटन कसा हो गला पानी दे पलिजु आम घर को प्रबल सतर सांग मैंने ये गरम सही हो मैंने असह्य गरम घर मोर तो अलरेडी मटन कसा हो गलानी पानी टे दे तार आराम से सीझुत आम जो घर फैन में बस रंग लगे रंग अलता डाइनि बर्तमान जा अलरेडी मोर पानी देदेली सांग मैंने मटन जी दरकार देदेली सीझे कहीं चूली जल टे मरीज पानी टिके अधिका दे घंटे घंटे लगे भी मैंने बर्तमान आम रूम को पलि आसु चूली पाखु कहीं चूली में पा तो देदेज अलरेडी मटन तर सीझुव से जी गोटे टाइम लगे बर्तमान देखते हमें माँ झीटी कौन करता नाइवा स्टार्ट कर कहीं आज शेष रज आ रजरे तो समस्ते अलता नमें सांग मैंने प्रथम रज दिन बुली जाइलु माँ झू बिलकुल भी लगे नु सेकेंड रज दिन सांग मैंने लगे आते लास्ट रज सरीज रज सका समय हो ना लगे नु झी देह भी भल ना सांग मैंने आपड़ तो जानते बर्तमान रोसे करी रोसे तो मैं चलती अलरेडी चूली में मटन बस बर्तमान देखते बुबुलराणी को मुझे अलता नाई दूसरी बुबुलराणी की नाई देला बर्तमान अलता नाई भी बो को नाई देवी सांग मैंने देखते आम माँ झी अलता लगे व्यस्त बर्तमान कैमेरा मैन होम कान्हा बाबा कान्हा कैमेरा धरती बर्तमान देखते मो गोड़े लगे मुझे स्टार्ट करदे सांग मैंने ओडिया घरे तो जेकोसी ओषा बार पर्वपर्वाण हेल्ले झी बो मैंने अलता लगेटा यहाँ हूँ आम आगे तो खास कर रज पर्व अलता टे नाइले भल लगे तेणुकर अलता नौ बर्तमान देखो गुगुलराणी मतलब लगे दौन कहीं मो हाथ पाऊनि जो पट सैड गुगुलराणी मत लगे दौन हेल्प कर मामा देखाओ तुम्हें मत लगे दल मुझ तुमको लगे देवी जाओ मो झीटा मतलब ये साय्य कर बहुत खुश लगे बर्तमान मोर अलता लगा पुणी स्टार्ट होगा गोटे पादर बोलते अलरेडी सरीगलानी आ गोटे पादर लगे सांग मैंने तो फ्रेंड्स मैंने आपरे पे बोन को अलता नाई दे आज रजरे देखकर लगे लगा तो फ्रेंड्स मैंने देखते बर्तमान माँ झीकर अलता लगा प्राय कम्प्लीट देखते पुणी बोलानी मत नाई दे से कितु भारी व्यस्त मामा तुम्हें मत दि मुझ लगे दी तुम्हें मतलब लगे दिल मुझ तुमको लगे तो फ्रेंड्स मैंने देखते गुगुलराणी के सुंदर भाव में अलता नाई दौरान आमर अलता लगे पूरा कम्प्लीट आ देखु मो पाद को टे देखु मो गुगुलराणी पाद को टे देखु कमी देखा टे कमेंट में कहे आम माँ झे तो अलता लगेदेलु चलते बर्तमान बो को टे लगेदे अलता अलरेडी मुझे बर्तमान बो गोड़े अलता नाई दूसरी बो आम बस देखु अलता नाइला चूली पाक जा कहीं रोष कम्प्लीट तो है मटन केत बाट गला कौन के सीझी लगे ना चलते टे देखा गरम तो जो रेट्रे हो सांग मैंने रूम भितर बाहर इच्छा हो सांग मैंने बर्तमान बोर अलता नाइवा पूरा कम्प्लीट हो गला बो लगेदे चलतु बर्तमान चूली पाक जा तरकार देखिए आने मैंने मो रोष अलरेडी सरीगला गोटे बाजिगला ये बड़ सैज मटन थी सीझे लेट है मुझे अलरेडी चूली ओल्ल नहीं आस देखते झाड़ना देखते मटन टा कमी हो देखु पूरा नहीं आस चूली देखते मटन लोटा पूरा टकमक भी फुटुच पूरा चूली स्टाइल मटन पूरा चूली स्टाइल मटन सांगे चूली ओल्ल बढ़ी पूरा फुटो मैंने देखते भात उषुना भात को ना मटन बर्तमान पड़ा खाइबु देख चट पक मुलरेडी आस बस उषुना भात आटन सांग मैंने चलते खाइबा देखते भात आटन अलरेडी बड़ा हो जाए मोर चट पक बड़ा आस बर्तमान गाधी सारे खाइब कहीं आप दे खाइब शुक्रवार से खाइब आम खाइबु पे अन्न मैंने समस्त खाइबे कड़ा मुझे खाइबु खाइब सांग मैंने बर्तमान संध्या है ये देखते ये मोर तीन टा बहू एवं पुतरा बहू मो फ्रेंड्स मैंने आसे बुले आम घर पाखे से सब कटक रहती जन जाक पुतरा बहू जड़े भितर फ्रेंड्स जो देखते हूँ हसी हसी गड़गला मुझे हाई करा कहली से हसी हसी गड़ला सांग मैंने ये मोर तीन टा बहू एवं मुझे अलरेडी शाशु हो सारे
ଇଏ ମୋର ତିନି ଜଣ ପୁତ୍ରା ବୋଉ ଆମ ଘର ପାଖରେ ତାଙ୍କ ଘର କିନ୍ତୁ ସେମାନେ ଏଠି ଗାଁରେ ରହନ୍ତିନି କଟକରେ ରହନ୍ତି ସେମାନେ ରଜ ବୁଲି ଆସିଛନ୍ତି ଓ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୋ ପୁତ୍ରା ବୋଉ ମାନେ କେମିତି ଦେଖାଉଛନ୍ତି ଆଉ ଫ୍ରେଣ୍ଡସ୍ ମାନେ ତ ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ରହିଲି ଜୟ ଜଗନ୍ନାଥ ନମସ୍କାର।